ଏବଂ ଗତ ମାର୍ଚ୍ଚ ମାସରୁ ମଧ୍ୟ ଆମର ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ ସହିତ ପ୍ରତାପ ଜେନା ଓ ଚନ୍ଦ୍ରସାରଥୀ ବେହେରା, ମାନ୍ୟବର ବିଧାୟକ କଟକ ସଦର, ସେ ନିଜେ ରହି 14 ତାରିଖ, ମାର୍ଚ୍ଚ ମାସ 14 ତାରିଖରେ ଶୁଭ ଶିଳାନ୍ୟାସ କଲା ପରେ ଅଦ୍ୟାବଧି ମଧ୍ୟ କାମ ଚାଲୁଛି। କିନ୍ତୁ ଆଜି ଆମେ ଗୋଟେ ଦେଖୁଛୁ, ଆମର ଏ ଅଞ୍ଚଳର ଯେ ସ୍ୱାଧୀନ ବିଧାୟକ ହେଇଛନ୍ତି, ସେ ଆଜି ତାକୁ ସେ ରୋଡ଼ ଟିକେ ଆଉ ଥରେ ଗୋଟେ ଷ୍ଟୋନ୍ ଫାଉଣ୍ଡେସନ୍ ଦେଉଛନ୍ତି, ଖାଲି ଗୋଟେ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ କି। ଏ କଥାରୁ ମଧ୍ୟ ଆଉ ଗୋଟେ କଥା ସୂଚାଉଛି, ସେ ଆପଣମାନଙ୍କ ମାଧ୍ୟମରେ ଗୋଟେ 30 ଦିନ ଗୋଟେ ରିପୋର୍ଟ କାର୍ଡ଼ ସେ ଦେଇଥିଲେ ବିଭିନ୍ନ ଗଣମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ସୋସିଆଲ ମିଡ଼ିଆରେ ବି ଭାଇରାଲ୍ ହେଉଛି, ଆମେ ଦେଖୁଛୁ। ସେ କହିଛନ୍ତି କି ମାସକ ଭିତରେ ତାଙ୍କର ଯେଉଁ ସଫଳତା, ସେଥିରୁ ମଧ୍ୟ ଦେଖିଲେ ଏ କାର୍ଯ୍ୟ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ସେ ସ୍ୱାଧୀନ ଭାବେ ଏଠି ଜିତିଲା ପରେ ସରକାରରେ ସମର୍ଥନ ଜଣାଇଛନ୍ତି। କିନ୍ତୁ ସରକାର ଠାରୁ ଯେହେତୁ ତାଙ୍କ ପ୍ରତି ବିଲମ୍ବନ ଉଠିନି କି ସରକାରର କାର୍ଯ୍ୟକ୍ରମ କିଛି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆଉ ଯେତେ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ରମ କରାଯାଏ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଥାଏ। ସେଇଟା project approve, DPR, tender process ଏବଂ ଟେଣ୍ଡର ଆକ୍ସେପ୍ଟ, ତାପରେ କମ୍ପିଟିସନ୍ ହେଲା ପରେ କାମ ଆରମ୍ଭ କରାଯାଏ। କିନ୍ତୁ ସେ 30 ଦିନ ସଫଳତାରେ ଯାହା ସବୁ କହିଲେ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ମୁଁ ଦେଖୁଛି, 10-12 ମିନିଟ୍ ସେ ବି କହିଛନ୍ତି, ଆପଣମାନଙ୍କ ମାଧ୍ୟମରେ ସମସ୍ତେ ପ୍ରାୟ ଜାଣିଛନ୍ତି, ସେ ସବୁ କାର୍ଯ୍ୟକ୍ରମର ଶ୍ରେୟ ହେଉଛି ଶ୍ରୀଯୁକ୍ତ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ମାହାଙ୍ଗର ବିଧାୟକ ଏବଂ ବିଜୁ ଜନତା ଦଳ ସରକାରର ସେ କାର୍ଯ୍ୟକ୍ରମ। ଠିକ୍ ଅଛି, ସେ କାର୍ଯ୍ୟକ୍ରମକୁ ତାଙ୍କର ସଫଳତା କୁହନ୍ତୁ। ସେ ବିଧାୟକ ହିସାବରେ ଅଗ୍ରଗତି କେତେ ହେଇଛି ନ ହେଇଛି ଦେଖିପାରିବେ, ଜାଣିପାରିବେ ନିଶ୍ଚିତ, ଠିକ୍। କିନ୍ତୁ ସେ ଯଦି ତାକୁ ବି ହିସାବ କରନ୍ତି ମୋର ସଫଳତା, ଏ କଥାକୁ ସାଧାରଣ ଲୋକ କିମ୍ବା ମାହାଙ୍ଗାର ଜନସାଧାରଣ କେବେ ବି ବିଶ୍ୱାସ କରିନି ଏଇଟା ମାସକର ମୋର ସଫଳତା। ତା ବ୍ୟତୀତ ବି ମୁଁ ଏ କଥା ମଧ୍ୟ କହି ରଖିବାକୁ ଚାହେଁ ଯେ ଲୁଣା, ଚିତ୍ରତୋଳା ଦ୍ୱୀପାଞ୍ଚଳକୁ ମାନ୍ୟବର ବିଧାୟକ କିଶୋରନଗର ଠାରୁ ବିଧାୟକ ହେଲା ପରେ ଆଜିକା ଦିନରେ ମାହାଙ୍ଗା ପର୍ଯ୍ୟନ୍ତ ବି ଏ ଅଞ୍ଚଳକୁ ଗୋଟେ ସବୁଠାରୁ ହାଇଲି ଡେଭଲପ୍ ଅଞ୍ଚଳ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ତା ମଧ୍ୟରୁ ମଧ୍ୟ ସେ ବର୍ତ୍ତମାନ ବିଧାୟକ କହୁଥିଲେ ଯେ ଆମର କୃଷି ପାଇଁ ବା ଜଳସେଚନର ସୁବିଧା ପାଇଁ ଯେ ଲୁଣା କରାଣ୍ଡିଆ ବ୍ରାଞ୍ଚ କେନାଲର ଲାଇନିଂ ବ୍ୟବସ୍ଥା ହେଉ କି ପୁନ୍ଦାଳ ବ୍ରାଞ୍ଚ କେନାଲର ଲାଇନିଂ ବ୍ୟବସ୍ଥା ହେଉ କିମ୍ବା ଲୁଣା ରାଇଟ୍ ଏମ୍ବାଙ୍କମେଣ୍ଟ କଥା ହେଉ କିମ୍ବା ଆପଣଙ୍କର ଚିତ୍ରତୋଳା ଲେଫ୍ଟ ଏମ୍ବାଙ୍କମେଣ୍ଟ କଥା ହେଉ, ଯାହା ଯାହା କାର୍ଯ୍ୟକ୍ରମ କି ଆପଣଙ୍କର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କଥା ହେଉ କି ଆଉ ଯେତେ ଇନଷ୍ଟିଚ୍ୟୁସନାଲ ବିଲ୍ଡିଂ ଅଛି, ଆଜି ପର୍ଯ୍ୟନ୍ତ ବି ଡେଭଲପ୍ ହେଇଛି, ସେ ଯଦି ହିସାବ ନିଅନ୍ତି, ତାଙ୍କ ଖାତାକୁ ନିଅନ୍ତି ଯେ ମୋର ମାସକର ସଫଳତା, ଏଇଟା ଗୋଟେ ଲୋକଙ୍କୁ ଗୋଟେ ଭଣ୍ଡେଇବା କଥା। ଏବଂ ତା'ର ଜ୍ୱଳନ୍ତ ଉଦାହରଣ ଆଜି ସେ ଗୋଟେ ଫଳକ ମାରିକିରି ଆରମ୍ଭ କରୁଛନ୍ତି। ତେଣୁ ଇଏ କଥା ମଧ୍ୟ ସେ ଶପଥ ନେଲା ପରେ, ସେ ବିଧାନସଭାରେ ଯେବେ ବିଧାୟକ ରୂପେ ସେ ଓଥ୍ ନେଲେ, ତାପରେ ବି ଦେଖିଥିବେ ଗଣମାଧ୍ୟମକୁ ସେ ଆପଣଙ୍କର କନକ ଟିଭିରେ ଦେଖାଉଥିଲା ବି, ସେ କହୁଥିଲେ କି ଯେ 5 ବର୍ଷ କାମକୁ ଗୋଟିଏ ବର୍ଷରେ ପୂରଣ କରିବେ। ମୁଁ ଭାବୁଛି ଏଇ ପୁରୁଣା କାମ ବା ଯେଉଁ କାମ ଅନଗୋଇଂ ଅଛି, ତାକୁ ଯଦି ହିସାବ ନେଇ 5 ବର୍ଷ ନେଉଛନ୍ତି କି, ଯଦି ଆମେମାନେ ବି ସେତେବେଳେ ଖୁସି ହେଇଥିଲୁ, ଯାହା ହଉ ଜଣେ ପାରିବା ବିଧାୟକ ଆସିଛନ୍ତି, ଯେ ସିଏ ଯଦି କହୁଛନ୍ତି ଯେ 5 ବର୍ଷ କାମକୁ ଗୋଟିଏ ବର୍ଷରେ କରିପାରିବେ, ତାହେଲେ 5 ବର୍ଷ ବିଧାୟକ ରହିଲେ 25 ବର୍ଷର କାମ କରିବେ। ଆମେ ହୁଏତ ହାଇଲି ଆକନ୍ ଡେଭଲପ୍ ପ୍ରତାପ ଜେନା ଚିନ୍ତା ବୋଧେ ଆହୁରି ଅଧିକା ନେବେ। କିନ୍ତୁ ଏବେ ସେ ଜିତିଲା ପରେ ଏବଂ ଯେଉଁ ପ୍ରକାର ଜିତନ୍ତୁ, ସେ ନିଜକୁ ଭାବୁଛନ୍ତି ଯେ ମୁଁ ଯଦି 5 ବର୍ଷ କାମ ଗୋଟିଏ ବର୍ଷରେ କରିବି, ତାହେଲେ ଏଇସବୁ କାମ ଏବଂ ପୂର୍ବ ବିଧାୟକ, ପୂର୍ବତନ ମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟ ନେଇଛନ୍ତି, ତାକୁ ଫଳକ ମାରି ଏବଂ ତାକୁ ଖାଲି ପ୍ରଚାର ପ୍ରସାର କରି ସେ ଯେଉଁ ପବ୍ଲିସିଟି ନେବାକୁ ଚାହୁଁଛନ୍ତି, ଆଗାମୀ ଦିନରେ କେବେ ବି ତାକୁ ସାଧାରଣ ଲୋକ ଗ୍ରହଣ କରିବେନି। କିମ୍ବା ଗୋଟେ କଥା ବି ହେଇଛି ଏଠି ଦେଖିଥିବେ, ସେ ବିଧାୟକ ପାଇଁ ଦୀର୍ଘ ଦିନ ହେବ ଏଇ ଅଞ୍ଚଳ ପାଇଁ ଷ୍ଟ୍ରଗଲ୍ କରୁଥିଲେ। ପ୍ରଥମେ ବିଜୁ ଜନତା ଦଳରେ ଷ୍ଟ୍ରଗଲ୍ କଲା ପରେ ଯେତେବେଳେ ସେତୁ ପ୍ରତ୍ୟାଖ୍ୟାନ ହେଲେ, ସ୍ୱାଧୀନ ଭାବେ ଲଢ଼ି, ତାପରେ ବିଜେପିରେ ସାମିଲ ହେଇ ଲଢ଼ି, ଯେତେବେଳେ ବିଜେପିର ତାଙ୍କର ନେତା ନେତୃତ୍ୱ ପ୍ରତି ଆନୁଗତ୍ୟ ନେବେ, ସେଠୁ ଯେତେବେଳେ ବିତାଡ଼ିତ ହେଲା ପରେ, ତାପରେ ସ୍ୱାଧୀନରେ ଲଢ଼ିଲା ପରେ ଯେଉଁ ତରିକାରେ ବା ଯେଉଁ ସିଷ୍ଟମରେ ସେ ଲଢ଼ିଲେ, କିନ୍ତୁ ଆଉ ଭୁଆଁ ବୁଲେଇ ଯେ ଆଗାମୀ ଦିନରେ ପୁଣି ଥରେ ସେ ଚେଷ୍ଟା କରୁଛନ୍ତି, କେବେ ନୁହେଁ ନା। ଦୁଇଟା କଥା। ଗୋଟିଏ କଥା ହେଉଛି ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ କହିବା କଥା ସହିତ ତାଳମେଳ ମିଶୁନି। ଆଉ ଗୋଟେ କଥା ହେଉଛି ଯେ ସ୍ୱାଧୀନ ହିସାବରେ ଯେଉଁ ଭୋଟ ପାଇଥିଲେ, ଆପଣମାନେ ପ୍ରତ୍ୟେକ ମାଇନରିଟି ହାବିଟେସନକୁ ଯାଆନ୍ତୁ, ସେତେବେଳେ ଯେଉଁ ପ୍ରତିଶ୍ରୁତି ଯେଉଁଭଳି ଭାବରେ ଏବଂ ସାଧାରଣ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ସେ ଭୋଟଟାକୁ କ୍ୟାରି କରିଥିଲେ, ଆଗାମୀ ଦିନରେ ତାହା ନେଇପାରିବେ ନାହିଁ। ଏଇଥିପାଇଁ ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଯେତେବେଳେ ଗୋଟେ ସରକାର ଦଳ ସହିତ ସାମିଲ ହେଇଗଲେ, ମାଇନରିଟି ମାନେ ମୁହଁ ଫେରାଇଛନ୍ତି ଯେ ଆମେ ଯେଉଁ ଦଳକୁ ବିରୋଧ କରିକିରି ବା ଯାହା ସେ ପ୍ରତିଶ୍ରୁତି ଦେଇ ଆମକୁ ଆମଠାରୁ ଭୋଟ ନେଇଯାଇଥିଲେ, ହାତେଇ ନେଇଥିଲେ, ସେ ତ ସାଙ୍ଗେ ସାଙ୍ଗେ ତା'ର ରୂପ ଓଲଟା କଲେ। ଏପଟେ ଓଥ୍ ନେଲା ବେଳେ କହୁଥିଲେ, ମୁଁ 5 ବର୍ଷର କାମକୁ ଗୋଟିଏ ବର୍ଷରେ କରିବି। ପୁରୁଣା କାମରେ ବର୍ତ୍ତମାନ ଫଳକ ଲଗାଇବା ଆରମ୍ଭ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ସରକାର ସାମିଲ ହେଲେ ବି ସେ ସରକାର ଉପରେ ଭରସା ପାଉନି, ଏ ଅଞ୍ଚଳ କିଛି ସରକାର ଦ୍ୱାରା ବିକାଶ କରିପାରିବେ।